ଯେତେବେଳେ ମୁଁ ସ୍କୁଲରେ ଥିଲି ସ୍କୁଲର ଆମର ଶିକ୍ଷକ ଗୋଟେ କଥା କହୁଥିଲେ ଯେ ବୃକ୍ଷଲତା ପ୍ରକୃତ ବନ୍ଧୁ। ପ୍ରକୃତରେ ସେ ଜିନିଷଟା ଆକ୍ଚୁଆଲି ସେତେବେଳେ ମୁଁ ଡିପ୍ଲି ଭାବିନଥିଲି, କିନ୍ତୁ ପ୍ରକୃତରେ ଗୋଟେ କଥା ଭାବିବାକୁ ଗଲେ ଗଛ ଆମକୁ କ'ଣ ନ ଦେଉଛି। ଗଛର ଫଳ, ଗଛ ଯେଉଁଟାକି ମେନ୍ ଜିନିଷ ଯେଉଁଟାକି ଆପଣଙ୍କର ଅକ୍ସିଜେନ୍, ଯେଉଁଟାକି ଶ୍ୱାସକ୍ରିୟାରେ ବଞ୍ଚିବା ପାଇଁ ଅକ୍ସିଜେନ୍, ଗଛର ଜାଳ ବି ଜାଳୁଛନ୍ତି, ତା ପତ୍ର ଇଭିନ୍ ଯେତେବେଳେ ଗଛର ଯେଉଁ ଦେଖିବେ ଯେତେ ଖରାରେ ଥାଆନ୍ତୁ ଆଜ୍ଞା, ଆପଣ ଯେତେ ଆପଣ ଏସିରେ ବସନ୍ତୁ, ଆପଣ ଫ୍ୟାନ୍ ହାୱାରେ ବସନ୍ତୁ, ଆପଣ ଯେବେ ବି ଗୋଟେ ଗଛ ଛାଇମୂଳେ ବସିଛୁ ନା ପୁରା ରିଲାକ୍ସ। ତାହେଲେ ସେ ଏତେ ଜିନିଷ ଦେଲା ପରେ ବି ଗୋଟେ କଥା ମନେ ରଖିଥିବେ, ସେଥିଲାଗି କହନ୍ତି ସିଏ ଆମର ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ସେଇଆକୁ କୁହାଯାଏ ଯେ ନିଃସ୍ୱାର୍ଥପର ଭଲ ପାଏ। ନା ଗଛର କୌଣସି ସ୍ୱାର୍ଥ ଅଛି ନା କିଛି ଅଛି, ନିଃସ୍ୱାର୍ଥପର ଭଲ ପାଇବା। ସେଥିଲାଗି ଗୋଟିଏ କଥା ମନେ ରଖିଥାନ୍ତୁ ଆଜ୍ଞା, ନିଃସ୍ୱାର୍ଥପର ଭଲ ପାଇବାରେ ନା କେବେ ଦେଖେଇ ହୁଏ ନା କେବେ ନିଃସ୍ୱାର୍ଥପର ଭଲ ପାଇବା ନା କେବେ ଦେଖେଇ ହୁଏ ନା କେବେ କହି ହୁଏ।